ଗତ 24 ଘଣ୍ଟାରେ ଅନେକ ସ୍ଥାନରେ ହାଲକା ମଧ୍ୟମ ଧରଣର ବର୍ଷା କରାଯାଇଛି। ଆଉ ତା ସହିତ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି କନ୍ଧମାଳ ଡିଷ୍ଟ୍ରିକ୍ଟର ଫୁଲବାଣୀଠାରେ 52.2 ମିଲିମିଟର। ଆଉ ଆଜି ଗୋଟେ ଲୋ ପ୍ରେସର ଏରିଆ ବନେଇଛି କେନ୍ଦ୍ରୀୟ ଏବଂ ତା ପାଖାପାଖି ଉତ୍ତର ବଙ୍ଗୋପସାଗରରେ। ଲୋ ପ୍ରେସର କାରଣରେ ଆଗାମୀ 5 ଦିନ ପାଇଁ ପୁରା ରାଜ୍ୟରେ ବର୍ଷା ରହିବାର ସମ୍ଭାବନା ରହିଛି। ତା ସହିତ ପ୍ରବଳ ବର୍ଷା ବି ରହିବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟାରେ ରାଜ୍ୟରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଅଧିକାଂଶ ସ୍ଥାନରେ ହେବା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି କୋରାପୁଟ ଆଉ ମାଲକାନଗିରି ଜିଲ୍ଲାରେ। ତା ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଗୋଟେ ଦୁଇଟା ଜାଗାରେ, ଗଞ୍ଜାମ, ଗଜପତି, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ପୁରୀ ଆଉ ଖୋର୍ଦ୍ଧା ଜିଲ୍ଲାରେ। କାଲି ମାନେ 19 ତାରିଖରେ ବେଶୀ ବର୍ଷା ହେବାର ସମ୍ଭାବନା ରହିଛି। ଆଉ ହାଲକାରୁ ମଧ୍ୟମ ଧରଣର ବର୍ଷା ଅଧିକାଂଶ ସ୍ଥାନରେ ହେବା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ, ତା ସହିତ ପ୍ରବଳ ଏକ୍ସଟ୍ରିମଲି ହେଭି ରେନଫଲ୍ ଗୋଟେ ଦୁଇଟା ଜାଗାରେ ହେବାର ସମ୍ଭାବନା ରହିଛି, ଯେମିତିକି କଳାହାଣ୍ଡି, ନବରଙ୍ଗପୁର ଆଉ କୋରାପୁଟ। ଏ ତିନି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ ଆଉ କାଁ ଭାଁ ସ୍ଥାନରେ ଏକ୍ସଟ୍ରିମଲି ହେଭି ରେନଫଲ୍ ହେବାର ସମ୍ଭାବନା ରହିଛି। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ଗୋଟେ ଦୁଇଟା ଜାଗାରେ ହେଇପାରେ, ରାୟଗଡ଼ା, ଗଞ୍ଜାମ, ଗଜପତି, ମାଲକାନଗିରି, କନ୍ଧମାଳ, ବୌଦ୍ଧ, ପୁରୀ ଜିଲ୍ଲାରେ। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି ନୂଆପଡ଼ା, ବଲାଙ୍ଗୀର, ସୋନପୁର, ନୟାଗଡ଼, ଖୋର୍ଦ୍ଧା, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଆଉ କଟକ ଜିଲ୍ଲାରେ। କାଲି ଅଧିକାଂଶ ଜାଗାରେ ଦକ୍ଷିଣ ଓଡ଼ିଶା ଆଉ କେନ୍ଦ୍ରୀୟ ଓଡ଼ିଶା, କୋଷ୍ଟାଲ ଓଡ଼ିଶା, ଉପକୂଳବର୍ତ୍ତୀ ଓଡ଼ିଶାରେ ବିଶେଷ କରି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆଉ କାଁ ଭାଁ ଜାଗାରେ ଏକ୍ସଟ୍ରିମଲି ହେଭି ରେନଫଲ୍ ହେବାର ବି ସମ୍ଭାବନା ରହିଛି। ଆଉ 20 ତାରିଖ ଠାରୁ, 20 ତାରିଖ ଆଉ 21 ତାରିଖରେ ମୋଷ୍ଟଲି ଆମର ଯେଉଁ ପ୍ରବଳରୁ ଅତି ପ୍ରବଳ ବର୍ଷା 20 ତାରିଖରେ ରହିଛି, ସେ କେନ୍ଦ୍ରୀୟ ରାଜ୍ୟରେ, କେନ୍ଦ୍ରୀୟ ଅଞ୍ଚଳରେ ଆଉ ରାଜ୍ୟର ଉତ୍ତର ଅଞ୍ଚଳରେ, ଯେମିତିକି ଗଞ୍ଜାମ, ଗଜପତି, ଅନୁଗୁଳ, ଢେଙ୍କାନାଳ, କଟକ, ଯାଜପୁର ଆଉ ନୟାଗଡ଼, ବୌଦ୍ଧ, ସୋନପୁର, ଏସବୁ ଜିଲ୍ଲାମାନଙ୍କରେ ବର୍ଷା ରହିବ। ମୋଷ୍ଟଲି ପ୍ରବଳରୁ ଅତି ପ୍ରବଳ ବର୍ଷା ନୟାଗଡ଼ ଆଉ ବୌଦ୍ଧ, ସୋନପୁର ଜିଲ୍ଲାରେ ରହିବ। ତା ସହିତ ପ୍ରବଳ ବର୍ଷା ରହିବ ଅନୁଗୁଳ, ଢେଙ୍କାନାଳ, କଟକ, ଯାଜପୁର, ଖୋର୍ଦ୍ଧା ଆଉ ସମ୍ବଲପୁର, କଳାହାଣ୍ଡି, ଗଞ୍ଜାମ, ଗଜପତି ଜିଲ୍ଲାରେ। ତା ସହିତ 21 ତାରିଖରେ ବି ବର୍ଷା ରହିବ। ହାଲକାରୁ ମଧ୍ୟମ ଧରଣର ବର୍ଷା ଅଧିକାଂଶ ସ୍ଥାନରେ ରହିବା ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼ ଆଉ ଝାରସୁଗୁଡ଼ା ଜିଲ୍ଲାରେ। ତା ସହିତ 22, 23 ତାରିଖରେ, 23 ତାରିଖରେ ବର୍ଷାର ପରିମାଣ ଟିକେ କମିବାର ସମ୍ଭାବନା ରହିଛି। ଆଉ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ମୋଷ୍ଟଲି ମୟୂରଭଞ୍ଜ, କେଉଁଝର ଆଉ ସୁନ୍ଦରଗଡ଼ ଜିଲ୍ଲାରେ। କାଲିଠାରୁ ଆମର ଅଫ୍ ଓଡ଼ିଶା କୋଷ୍ଟରେ ଫିସରମ୍ୟାନ୍ ୱାର୍ଣ୍ଣିଂ ଜାରି ରହିବ। କାଲିଠାରୁ ନେଇକି 19, 20, 21, 22 ତାରିଖ ପର୍ଯ୍ୟନ୍ତ ଫିସରମ୍ୟାନ୍ ୱାର୍ଣ୍ଣିଂ ରହିବ। ତା ସହିତ